Channel ହ୍ୱାଇଡିନ୍ from motor police, forester, forest guard, livestock inspector exam 42ଟା ସିଫ୍ଟରେ କଣ୍ଡକ୍ଟ ହେଇଥିଲା। ଆଉ ଜେନେରାଲି ବହୁତ ପିଲା ମଧ୍ୟରେ ଡାଉଟ୍ ଆସୁଛି କି କେଉଁ ସିଫ୍ଟ ହାର୍ଡ଼, କେଉଁ ସିଫ୍ଟ ଇଜି, ଆମେ କେମିତି ଜାଣିବୁ? ଜେନେରାଲି ସମସ୍ତେ ମାନେ ନିଜ ସିଫ୍ଟକୁ ହିଁ ସମସ୍ତେ ହାର୍ଡ଼ ସିଫ୍ଟ ମାନନ୍ତି, ଆଉ ଅନ୍ୟ ସିଫ୍ଟର କୋଶ୍ଚିନ୍ ଦେଖିଲେ ଏଇଟା ତ ମୋତେ ଆସିଥିଲା, ଏଇଟା ଇଜି କୋଶ୍ଚିନ୍ ତୋ ସିଫ୍ଟରେ ଥିଲା, ଏଇଭଳି ଫିଲିଂ ଆସେ କି ନିଜ ସିଫ୍ଟର କୋଶ୍ଚିନ୍କୁ ସମସ୍ତେ ହାର୍ଡ଼ କୁହନ୍ତି ଆଉ ବାକି ସିଫ୍ଟର କୋଶ୍ଚିନ୍କୁ ଇଜି କୁହନ୍ତି। ତ ଯାହା ବି ଡାଟା ମୋତେ ମିଳିଥିଲା ର୍ୟାଙ୍କ ମିତ୍ର ଥ୍ରୋରେ, ବହୁ ଜଣ ପିଲାଙ୍କ ସହିତ କଥା ହେଲି, ତ ର୍ୟାଙ୍କ ମିତ୍ର ଥ୍ରୋରୁ ଯାହା ବି ସେଠାରେ ଏଭରେଜ୍ ସିଫ୍ଟ ଯାହା ବି ଆସିଥିଲା, ସେ ଡାଟା ଅନୁସାରେ ମୁଁ ଆପଣଙ୍କୁ ଏଠାରେ ଅପଡ଼େଟ୍ ଦେବି ଏ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଏଭରେଜ୍ ସିଫ୍ଟ କେତେଟା ଡିସ୍କସନ୍ କରିବା, ଯେଉଁଥିରେ କି ଆପଣଙ୍କର 90ରୁ 95, 97, 100 ଏଇଭଳିଆ ଯଦି ଆପଣଙ୍କର ସ୍କୋର୍ ଅଛି, ତ ନିଶ୍ଚିତ ରୂପରେ ଚାନ୍ସେସ୍ ରହିଛି କି ଆପଣ ଫରେଷ୍ଟ ଗାର୍ଡ଼ ଫିଜିକାଲ୍ ପାଇଁ କ୍ୱାଲିଫାଇ କରିବେ। 25 ତାରିଖ ସେକେଣ୍ଡ ସିଫ୍ଟ, ଓକେ, 25 ଏପ୍ରିଲ ସେକେଣ୍ଡ ସିଫ୍ଟ ଗୋଟେ ଆମେ ଏଭରେଜ୍ ସିଫ୍ଟ କହିବା। ଓକେ, 76, 77 ଏଇଭଳି କିଛି ଏଭରେଜ୍ ସ୍କୋର୍ ଥିଲା ସେଠି। ନେକ୍ସଟ ରହିଛି 26 ଏପ୍ରିଲ ଥାର୍ଡ଼ ସିଫ୍ଟ। ବହୁ ଜଣ ଭାଇଙ୍କ ସହିତ ମଧ୍ୟ ଏଇ ସିଫ୍ଟର, ପର୍ଟିକୁଲାର ଏଇ ସିଫ୍ଟର ଡିସ୍କସନ୍ କରିଥିଲି। ଓକେ, ସେଠାରେ ଯେଉଁ ଏଭରେଜ୍ ସିଫ୍ଟ ସ୍କୋର୍ ରହିଛି ର୍ୟାଙ୍କ ମିତ୍ରରେ 76.5 ଏଇଭଳି କିଛି ରହିଛି। ଓକେ, ତ ନେକ୍ସଟ ରହିଛି 27 ଏପ୍ରିଲ ସେକେଣ୍ଡ ସିଫ୍ଟ। ଓକେ, 27 ଏପ୍ରିଲ ସେକେଣ୍ଡ ସିଫ୍ଟ ମଧ୍ୟ ଆମେ ଆକୁ ଏଭରେଜ୍ ମାନିବା, ଓକେ, ମଡରେଟ୍ ମାନିବା। ତ ନେକ୍ସଟ ରହିଛି 28 ଏପ୍ରିଲ ଥାର୍ଡ଼ ସିଫ୍ଟ। 28 ଏପ୍ରିଲ ଥାର୍ଡ଼ ସିଫ୍ଟ ଆମର ଏଇ ଅଞ୍ଚଳର ଜଣେ ଭାଇ ହିଁ ସେ 112 ସ୍କୋର୍ କରୁଛନ୍ତି, ତ ର୍ୟାଙ୍କ ମିତ୍ରରେ ଦେଖିଲି। ତ 28 ଏପ୍ରିଲ ଥାର୍ଡ଼ ସିଫ୍ଟକୁ ଆମେ ଏଭରେଜ୍ ସ୍କୋର୍ ମାନେ ଏଭରେଜ୍ ସିଫ୍ଟ ହିସାବରେ ଧରିକି ଚାଲିବା। ରହିଛି 29 April first and second shift. Okay, 29 ଏପ୍ରିଲର ଫାର୍ଷ୍ଟ ଆଉ ସେକେଣ୍ଡ ସିଫ୍ଟ ୟାକୁ ମଡରେଟ୍ କହିବା। ଥାର୍ଡ଼ ସିଫ୍ଟ ସେ ଆପଣଙ୍କର ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଦେଇଥିଲି। ତ ନେକ୍ସଟ ରହିଛି ଆପଣଙ୍କର 1 ମେ ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ, ଇଏ ମଧ୍ୟ ଆମେ ଏଭରେଜ୍ ସିଫ୍ଟ ବୋଲି କହିବା। ଏଥିରେ ଯଦି ଆପଣ 95 ଯଦି ସ୍କୋର୍ କରୁଛନ୍ତି ଜେନେରାଲ କାଟେଗୋରୀ ମେଲ୍ କ୍ୟାଣ୍ଡିଡେଟ୍, ତ ଆପଣ ଚାନ୍ସେସ୍ ରହୁଛି ସିଲେକ୍ସନ୍ ହେବାର। ଓକେ, ତ ନେକ୍ସଟ ରହିଛି 2 ମେ ଫାର୍ଷ୍ଟ ସିଫ୍ଟ, ଥାର୍ଡ଼ ସିଫ୍ଟ। ଓକେ, ଏ ଯେଉଁ ଫାର୍ଷ୍ଟ ଆଉ ଥାର୍ଡ଼ ସିଫ୍ଟ ରହିଛି, ଏ ନିଶ୍ଚିତ ଭାବରେ ମଡରେଟ୍ କହିବା। ଆଉ 2 ମେ ସେକେଣ୍ଡ ସିଫ୍ଟ ମୁଁ ପୂର୍ବ ଭିଡ଼ିଓରେ ହାର୍ଡ଼ କହିଥିଲି। ଓକେ, 1 ମେ ଥାର୍ଡ଼ ସିଫ୍ଟ ମଧ୍ୟ ମୁଁ ହାର୍ଡ଼ କହିଥିଲି। କ'ଣ ନା ଆପଣ ଯଦି 90ରୁ 100 ଭିତରେ ଯଦି ଆପଣ ସ୍କୋର୍ କରିଥିବେ, ତ ଆପଣଙ୍କର ଚାନ୍ସେସ୍ ରହୁଛି। ପୂର୍ବ ଭିଡ଼ିଓରେ ମୁଁ କେତେଟା ହାର୍ଡ଼ ସିଫ୍ଟ ବାବଦରେ ଡିସ୍କସନ୍ କରିଥିଲି କି ସେଠାରେ ଆପଣ 80ରୁ 85 ସ୍କୋର୍ କଲେ ବି ଚାନ୍ସେସ୍ ରହୁଛି ସିଲେକ୍ସନ୍ ହେବାର। ତ ଏଇ ସିଫ୍ଟ ଆପଣଙ୍କର 90ରୁ 100 ଭିତରେ ରହିଲେ ଆପଣଙ୍କ ଚାନ୍ସେସ୍ ରହୁଛି ସିଲେକ୍ସନ୍ ହେବାର, କାରଣ ଇଏ ହେଉଛି ଏଭରେଜ୍ ସିଫ୍ଟ।